ଆଜି ଆମର ମିନୁ ଯାଇଛନ୍ତି ଆମର ଓଡ଼ିଆ ସୋସାଇଟିରେ ଆଜି ଗୋଟେ ନାଟକ ସେମାନଙ୍କର ସୁଟିଂ ହେଉଛି। ଛୋଟ ପିଲାମାନଙ୍କର ଗୋଟେ ନାଟକ ସୁଟିଂ ହେଉଛି, ସେମାନେ ଆକ୍ଟିଂ କରିବେ ଆଉ ତାର ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଯେତେବେଳେ ଆସିବ ମୁଁ ତାକୁ ପଠେଇବି। ଆଉ ମୋତେ ଆଜି ରୋଷେଇ ଦାୟିତ୍ୱ, ମୁଁ ଗୋଟେ ବଢ଼ିଆ ଚିଙ୍ଗୁଡ଼ି ଆଣିଛି, ଦେଖାଉଛି। ତ ଚିଙ୍ଗୁଡ଼ି ଆଣିଛି ଆମର, ଏଠି ଭଲ ଶସ୍ତାରେ ଥିଲା। ମୁଁ ଝୋଳ ସହିତ ଗୋଟେ ଉଷୁନା ଭାତ କରିବି, ଲାଲି ଚାଉଳର ଭାତ। ଚିଙ୍ଗୁଡ଼ି କେମିତି କ'ଣ ଅଛି, କିନ୍ତୁ ପ୍ୟାକିଂଟା ବହୁତ ଜବରଦସ୍ତ ଅଛି ହେଲା। ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ଜାଣୁନାହାନ୍ତି, ପୁରା ଲାଲି ଲାଲି ଚିଙ୍ଗୁଡ଼ି, ବିରାଟ କାଗା ଚିଙ୍ଗୁଡ଼ି। ଷ୍ଟୋରକୁ ଯାଇଥିଲି, ଚିଙ୍ଗୁଡ଼ିଟା ଭାରି ଶସ୍ତା ହେଲା, $5-6 5.99 ବଡ଼ ବଡ଼ ଲାଲି ଲାଲି ଚିଙ୍ଗୁଡ଼ି ସିଧା ଉଠେଇକି ନେଇକି ଆସିଛି। ଦେଖୁନା ସାଇଜ୍ଟା, ଦେଖୁନୁ ବଡ଼ ସାଇଜ୍ ଅଛି, ବଡ଼ ବଡ଼ ଟିକେ ଅଛି, ଆଉ ଏତେ ଶସ୍ତାରେ ମିଳିଛି ଆଉ ମୁଁ ତାକୁ ଛାଡ଼ିବି ନା। ବଡ଼ ବଡ଼ ହେଇଛି, ବଳଦିଆ ଚିଙ୍ଗୁଡ଼ି ଭଳିଆ, $6 ଜମାରୁ ପାଉଣ୍ଡ ଏତିକି ହେଇଯିବ। ଆଉ ଚିଙ୍ଗୁଡ଼ି ଝୋଳ ବନଉଛ କି? ୟେସ୍, ଚିଙ୍ଗୁଡ଼ି ଝୋଳ, ଦେଖୁନୁ ଚିଙ୍ଗୁଡ଼ି ସବୁ କାଟିକିରି ଝୋଳ। ଚିଙ୍ଗୁଡ଼ି ଭଲ ଲାଗେନି, ଭଲ ଲାଗେନି, କ୍ଲିନ୍ କରିଦେଉଛି ଚିଙ୍ଗୁଡ଼ି, ପୁରା କ୍ଲିନ୍ କରିଦେଇକିରି ହଳଦୀ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ ଗୋଳେଇ ଦେଇଛି। ଖାଇବା ସାନ ଝିଅଟା ଭାରି ବହୁତ ବଢ଼ିଆ ଲାଗେ, ବଡ଼ ଝିଅଟା ଜେନେରାଲି ଖାଏ ନା, ତ କମ୍ ପିସ୍ କରୁଛି, ମୁଁ ବି ବେଶୀ ଖାଏ ନା, କାରଣ ଚିଙ୍ଗୁଡ଼ିଟା ଖାଇଲା ମୋତେ ଭଲ ନୁହେଁ, ତ ମୁଁ ଜମା 2-3 ଖାଏ, 2 ନା 3। ତାଙ୍କ ଚିଙ୍ଗୁଡ଼ିଟା କ'ଣ କରିବ, ଟିକେ ଲାଇଟଲି ଭାଜି ଦେଉଛି, ପୁରା ବଢ଼ିଆ କଲର୍ଫୁଲ୍ ଆସିଲାଣି, ତ ଅଳ୍ପ ଟିକିଏ ତେଲ ଦେଇକିରି ଚିଙ୍ଗୁଡ଼ିଟା ଭାଜି ଦେଉଛି। ଭାଜି ଦେଲା ପରେ ମସଲା ଗୋଟେ ବନେଇବା ଆଉ ପ୍ରୋସେସ୍ କରିବା। ଚିଙ୍ଗୁଡ଼ି ଭଜା ହେଇଗଲା। ମସଲା ପାଇଁ ମୁଁ ଅଦା ଛୋଟିଆ ଟିକେ ନେଇଛି, ରସୁଣ 4-5 ନେଇଛି, ଆଉ ପିଆଜ 2, ଆଉ ଜିରା ଟିକେ, ସୋରିଷ ଅଳ୍ପ ଟିକେ, ଆଉ ପୋସ୍ତକ ଟିକେ ସବୁ, ଆଉ ଟମାଟୋ ଗୋଟେ ବଡ଼ ଫାଳଟେ ମିଶେଇକି ସବୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ଦେଇଛି, ସେଇଟା ହେଉଛି ମୋର ମସଲା। ମସଲାଟା ଗରମ ହେଇଗଲାଣି, ଲଙ୍କାକୁ ପକାଉଛି, ଆଉ ଟିକେ ସୋରିଷ ଜିରା ପକାଉଛି, ଆଉ ମୋ ପାଖରେ ଟିକେ ଗରମ ମସଲା ମାନେ ଡାଲଚିନି ଟିକେ ପକାଇଛି, ଆଉ ତେଜପତ୍ର ଟିକେ, ତାପରେ ଚିଙ୍ଗୁଡ଼ି ତରକାରୀ କରିବା ଫ୍ରେଣ୍ଡ ସବୁଠୁ ଇଜି, ବହୁତ ସହଜ, ଅଳ୍ପ ସମୟରେ ବି ହେବ। ଏବେ ନେକ୍ସଟ କ'ଣ କରିବା, ଗରମ ମସଲା ବି ପକାଇଦେବା, ଯେତିକି ସବୁ ବାଟିଥିଲି ଗରମ ମସଲା ନୁହେଁ, ସବୁ ଅଦା ରସୁଣ ପିଆଜ ଟମାଟୋ ଯାହା ବାଟିଥିଲି ଗୋଟେ ପେଷ୍ଟ କରିଥିଲି ତାକୁ ପକାଇଲି, ତାକୁ ପକାଇକିରି ଟିକେ ସମୟ କଷିବା, ତାପରେ ଟିକେ ହଳଦୀ ଦେବା, ଲଙ୍କା ଟିକେ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବା, ଆଉ ଲୁଣ ଟିକେ ପକାଇବା। ଏବେ ସେ ଫୁଟି ଆସିଲାଣି ମସଲା, ମୁଁ ଏବେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀଟା ପକାଇବା, ନ ହଳଦୀଟା ନ ପକାଇଲେ କଲର୍ଟା ଆସିବନି, ହଳଦୀଟା ପଡ଼ିଲା। ଏବେ ଆମର ମସଲାଟା ପୁରା କଷି ହେଇଗଲାଣି, ମୁଁ ଏବେ କ'ଣ କରିବି, ଏଥିରେ ଆଳୁଟାକୁ ଛାଡ଼ିଦେବି, ତ ଆଳୁଟା ତା ଦେହ ସହିତ କଷି ହେବ। ଆଉ ଆଳୁଟା ନ ପକାଇଲେ ଭଲ ଟେଷ୍ଟି ଲାଗିବନି ଆକ୍ଚୁଆଲି। ଭୋକ ହେବଣି, ଟାଇମ୍ ହେଇଗଲାଣି 1 ପାଖାପାଖି, ମସଲା ପୁରା ଆଳୁ ସହିତ କଷି ହେଇଗଲାଣି, ତ ମସଲାଟା କଷି ହେଇଗଲା ଆଳୁ ସହିତ ପୁରା ଏକଦମ। ଆଳୁକୁ ଜେନେରାଲି ଭାଜିଲେ ଭଲ ଯେ ତେଲରେ, କିନ୍ତୁ ମୁଁ ଭାଜୁନି, କେତେ ତେଲ ଖାଲି ୟୁଜ୍ କରିବ। ତ ମସଲା କଷି ହେଇଗଲାଣି, ଗୋଟେ ପାଣିଟା ଢାଳିଦେବା, ପାଣି ଢାଳି ଟିକେ ଫୁଟିଲା ପରେ ଚିଙ୍ଗୁଡ଼ି ଢାଳିବା। ଆଉ 2 ପାଣି ଦେଇଛି, ଏବେ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ଫୁଟିଯାଉ, ଚିଙ୍ଗୁଡ଼ିକୁ ଢାଳିବା ହେଲା, ତରକାରୀ ଫୁକାରୀ ଫୁଟିଗଲାଣି, ସୋ ସ୍ଲୋଲି ସ୍ଲୋଲି ଚିଙ୍ଗୁଡ଼ିକୁ ସବୁ ଢାଳିବା, ବାସ୍ ଆକୁ ଘୋଡ଼େଇ ଦେବି, ଆଉ 10-15 ସ୍ଲୋ ଆଞ୍ଚରେ ଫୁଟେଇବା। ଅଳ୍ପ ଟିକେ ଧନିଆ ପତ୍ର ଅଛି, ଚୁନଚୁନି କାଟି ଦେଇଛି, ଏବେ ଲାଷ୍ଟ ତାକୁ ଗ୍ରାନିଶ କରିବା, ବଢ଼ିଆ ଫୁଟି ଆସୁଛି ଏବେ ନାଇଁ, ଏବେ ଧନିଆ ପତ୍ର ପକାଇଦେବା। ଚିଙ୍ଗୁଡ଼ି କିଏ ଖାଇବ, ଜିନିର ସ୍ପେଶିଆଲ ଚିଙ୍ଗୁଡ଼ି, ବଢ଼ିଆ ହେଇନି,
yummy yummy hai che yeah ye bhat aur chingudi chingudi or rice both chingudi rice chingudi and rice chingudi amro chini chingudi rice khai bo no rice right মানে ছুয়াটার খাইবার কত আগ্রহ সে প্লেট ধরিকি ঠিয়া বসি যাচ্ছি কিছু মতো প্লেট দিও চিংগুড়ি তার হচ্ছে ফেভারাইট ক্যান আই হ্যাভ 6 ইয়া ইয়া 6 দেবা তুই তো খাই সারলা পরে তোকে 6 দেবা লা হ্যাঁ সিম তো মিক্স করিব এবং ইয়েস বাট দেয়ার ইজ আ চিংগুড়ি অন ইট আজ চিংগুড়ি ভাত তো মমি নাই মমি বাইরে যাইছন্তি জি আমরা চিংগুড়ি ভাত তো খাই দেবা बढ़िया लागुच बढ़िया लागुच जेन करे यम्मी यम्मी हॉट अच्छे ओ धीरे धीरे खा एनी केमते लाई जे एनी तो झोलो तो ते खाई झोलो टेस्टी अच्छे नी बहुत दिन पर जेनी आ मु आसी छु वाक करिया पे जेनी तार जाउ सेटी केते डॉग सब अछंती पूरा डॉग भर्ती अच्छा लेक सारा डॉग्स पूरा एंजॉय कर डॉग गुड़ा दे आर लाइक फ्लावर्स देयर आर सो मेनी राइट यू वांट टू टेक वन यू वांट टू टेक वन You want to paint one? Yeah? Yeah, no, no, no. I want to take one. Paint kariu, paint kariu. No, no. Paint kariu. No, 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 no. No. That's cool. Jenny Mosa the scooter korchi, Mozanochi, Tarote, Sango Kaluchi, Tennis. Yay. Jenny, don't go to the left. We'll take the right. Night. মুভি চালছি আমার মুড়ি খাওতলে মুড়ি শেষ হয়ে গলা মুড়ি চোবে চোবে মুড়ি মিক্সচার খাওছো মিনু সেপটে দেখুছেন টিভি মুভি টিভি দেখুছি জানে খতে হচ্ছি সি হচ্ছি সাংকে সব বন্ধ হয়ে গলা মতে এবে খতে হতে লাগলা বাবা খালি চু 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 পার্টি করছেন আর জেনি সেটি বসিছি সি তার বসে খেলুছি গেম এমতি চালছেন এমানকর নেটওয়ার্কটা কবে বি বন্ধ হব মু করি বলি ভাবুছি জেনি মতো অনেলানি নেটওয়ার্ক ডাউন নাই যা সত্যরে জেনি তোমার ইউর ফ্রেন্ড বার্থডে রাইট সো ইউ প্রিপেয়ার এ কার্ড বার্থডে কার্ড করুচু গোটে নুয়া মুভিটা না কোন দেখু চালিছি ভাল লাগুছ তো মুভিটা ও ফ্রেন্ডস যো মানে ভিডিও দেখুচন্তি সাবস্ক্রাইব করে দেবে লাইক করিবে ও শেয়ার করিবে হলা বাই নাও দেখা হো কালি ব্লগে জয় জগন্নাথ।